ଜୟ ଯବାନ, ଜୟ କିଷାନ। ମୁଁ ଆଜି କ୍ଷେତ ଆଡ଼େ ଆସିଥିଲି, ଭାବୁଛି ଛୋଟ କଥାଟି ଆପଣଙ୍କୁ ସେୟାର କରିବି। ଗୋଟେ ଚାଷୀ 6 ମାସର ଅକ୍ଳାନ୍ତ ପରିଶ୍ରମ ପରେ ସେ କ୍ଷେତରୁ ଅମଳ କରିଥାଏ, କିନ୍ତୁ ଆମକୁ 6 ସେକେଣ୍ଡ ଲାଗିନଥାଏ ସେ ଖାଦ୍ୟକୁ ନଷ୍ଟ କରିବା ପାଇଁ। ଥରେ ଭାବନ୍ତୁ ନା, ଗୋଟେ ପଟେ ଗୋଟେ ଚାଷୀର ଅକ୍ଳାନ୍ତ ପରିଶ୍ରମ ଓ ଅନ୍ୟପଟେ ଖାଦ୍ୟ ଅଭାବରୁ ଚାଲି ଯାଉଥିବା କୁନି କୁନି ବା କଅଁଳ ଜୀବନ କଥା। ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆମ କ୍ଷେତରୁ ଧାନ ଅମଳ ଚାଲିଛି। ଗୋଟେ ଚାଷୀର ଦୀର୍ଘ 6 ମାସର ସଫଳତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଇଟା ତ ଦୂରରୁ ଦେଖେଇବିନି, ବହୁ ପାଖରୁ ବି ମଧ୍ୟ ଦେଖେଇବି। ଦେଖନ୍ତୁ କେମିତି ଧାନ ଅମଳ ଚାଲିଛି। ଜଙ୍ଗଲ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ବହୁତ ଖୁସି ଲାଗେ ମଧ୍ୟ। ମଝିରେ ମଝିରେ କ୍ଷେତକୁ ଆସିବାକୁ ବହୁତ ଖୁସି ଲାଗେ। ଆଉ ମୁଁ ସବୁବେଳେ ଚେଷ୍ଟା କରେ କ୍ଷେତ ବିଷୟରେ କିଛି ଜାଣିବା ପାଇଁ, ହେଲା, କିନ୍ତୁ ବିଶେଷ କିଛି ଜାଣିନାହିଁ। ତଥାପି ଯେତିକି ବି ଜାଣିଛି, ଗୋଟେ ଚାଷୀ ଏଇ 6 ମାସ ଭିତରେ ସେ ତା ଜୀବନ ଲଗେଇ ଦିଏ କ୍ଷେତରୁ କେମିତି ଅମଳ କରିବ। ସେ ଯାହା ବି ଅମଳ କରେ, ଆମେ ସମସ୍ତେ ତାକୁ ବର୍ଷ ଯାକ ଖାଆନ୍ତି। ତେଣୁ ଗୋଟିଏ ଛୋଟ ରିକ୍ୱେଷ୍ଟ ଏଇ ଭିଡ଼ିଓ ମାଧ୍ୟମରେ କହିବି କି କେହି ଖାଦ୍ୟକୁ ନଷ୍ଟ କରନ୍ତୁ ନାହିଁ। ଏଇ ଖାଦ୍ୟ ଅମଳ ପାଇଁ ଗୋଟେ ଚାଷୀ ତାର ଜୀବନ ଲଗେଇ ଦେଉଛି। ତ ଭାବନ୍ତୁ ନା, ଆମେ ଯେଉଁ ମୁଠାଏ ଦାନା ଖୋପାଡ଼ି ଦେଉଛେ, ସେଇଟା କେତେ କଷ୍ଟରେ ସିଏ ତାକୁ ଅମଳ କରିଥିବ।